ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳରେ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଖବର ରହିଛି। ଯେମିତିକି ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ର ଦର, ତା ଛଡ଼ା ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ ଏ ନେଇ କିଛି ନୂଆ ଅପଡ଼େଟ୍ ଜାରି ହୋଇଛି, ଯାହା ଆମେ ଜାଣିବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ଆଜି ସାରା ଦେଶରେ ପୁଣି ତରଳ ପେଟ୍ରୋଲିୟମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ତେବେ ଗତକାଲିଠାରୁ ଏହି ନୂତନ ବୈଧ ଦର ଲାଗୁ ହୋଇଯିବା ପରେ ରାଜଧାନୀ ଭୁବନେଶ୍ୱରର ପରିବାରଗୁଡ଼ିକ ପାଇଁ ଏବେ 14.2 କିଲୋ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 845.50 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ଭୁବନେଶ୍ୱରରେ 14.2 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 820.50 ଥିଲା। ତେବେ ଗତ ଫେବୃଆରୀ ମାସରେ ରାଜ୍ୟରେ LPG ସିଲିଣ୍ଡର ମୂଲ୍ୟ କ୍ରମାଗତ ଭାବେ 3 ଥର ବୃଦ୍ଧି ଘଟିଥିବା ବେଳେ ମାର୍ଚ୍ଚ ଆରମ୍ଭରୁ ଆଜି ପୁଣି LPG ଦରରେ ବୃଦ୍ଧି ଘଟିଛି। ତେବେ ପ୍ରଥମ ଥର ପାଇଁ ଫେବୃଆରୀ 4ରେ LPG ଦର 25 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଫେବୃଆରୀ 14ରେ ଆଉ 50 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଥିଲା। ଆଉ ନେକ୍ସଟ ଖବରଟି ଆସୁଛି ପ୍ରଥମରୁ ଅଷ୍ଟମ ଓପନ୍ ହେବାକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ମୁତାବକ ଫେବୃଆରୀରେ ଓପନ୍ ନହେବା ପାଇଁ ସରକାର ମଧ୍ୟ ଘୋଷଣା କରି ଜଣାଇଥିଲେ। ତେବେ ଏବେ ଆରମ୍ଭ ହୋଇଯାଇଛି ମାର୍ଚ୍ଚ ମାସ, ଆଉ ଏ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ସୁଦ୍ଧା ଓପନ୍ ହେବ ନାହିଁ, ଯାହା କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ହେଲେ ଏହା ବି କିଛି ସୂଚନା ରହିଛି କି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓପନ୍ ହୋଇପାରେ, ଅର୍ଥାତ୍ 7 ତାରିଖ ପରେ ଓପନ୍ ହୋଇପାରେ ବୋଲି ସୂଚନା ମିଳୁଛି। ହେଲେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ବିଧିବଦ୍ଧ ଭାବେ ସୂଚନା ଆସିନି ବା କନଫର୍ମ ଡେଟ୍ ଆସିନି। ଏବେ ଆଶା କରାଯାଉଛି ବହୁତ ଜଲ୍ଦି ମଧ୍ୟ ଡେଟ୍ ଆସିବ, ଏମିତିକି SOP ମଧ୍ୟ ଜାରି ହେବ। ତେବେ ଯେତେବେଳେ ହୋଇଯିବ ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ହେଲେ ଏମିତି ସୂତ୍ରରୁ ଜଣାପଡ଼ୁଛି କି ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଥମରୁ ଅଷ୍ଟମ ଓପନ୍ ହୋଇପାରେ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ଓପନ୍ ହେଲେ ଭଲ ହେବ କି ନାହିଁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ।